ଭିକାରୀରୁ ରାଣୀ ପୁଣି ରାଣୀରୁ ଭିକାରୀ ଅତି ଗର୍ବେ ହତଲଙ୍କା ଏଇ ଗର୍ବ ପାଇଁ ରାନୁ ମଣ୍ଡଳର ବି ସେଇ ଅବସ୍ଥା ଭାଗ୍ୟଦେବୀ ଦିନେ ପ୍ରସନ୍ନ ଥିଲେ କିନ୍ତୁ ଏବେ ପଡ଼ିଛି ଶନିଦଶା ଗୀତ ଗାଇ ପାଉଥିଲେ ପ୍ରଶଂସା ଏବେ ଗର୍ବ ପାଇଁ ହେଲେ ତଳି ତଳାନ୍ତ ଦର୍ଶକ ବନ୍ଧୁ ଭଗବାନ ସବୁ ସହିବେ କିନ୍ତୁ ଗର୍ବ ସହିବେନି ମାଡ଼ ଦେଲେ ଖାଇବେ ଗାଳି ଦେଲେ ଶୁଣିବେ କିନ୍ତୁ ଗର୍ବ କଲେ ଦଣ୍ଡ ଦେବେ ହିଁ ଦେବେ ଗର୍ବ ଗର୍ଜନ ବାନା ଉଡ଼ାଉଥିବା ଠାକୁର କେବେ କାହାକୁ ଗର୍ବକୁ ରଖିନାହାନ୍ତି ଗର୍ବକୁ ନଷ୍ଟ କରି ସବୁଦିନ ପାଇଁ ଖର୍ବ କରିଦେଇଛନ୍ତି ଦିନେ ସେଇ ଗର୍ବ ପାଇଁ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିଥିଲା ସେଇ ଗର୍ବ ପାଇଁ ରାବଣର ଲଙ୍କା ପୋଡ଼ି ଛାରଖାର ହୋଇଯାଇଥିଲା ଆଉ ଏବେ ସେଇ ଗର୍ବ ପାଇଁ ରାଣୁ ମଣ୍ଡଳ ରାନୁ ମଣ୍ଡଳ ବି କୁଆଡ଼େ ହଜିଗଲେ ସୋସିଆଲ ମିଡିଆରେ ଗୀତର ରାଣୀ ସାଜିଥିବା ରାନୁ ମଣ୍ଡଳ ଆଜି ଦାଣ୍ଡର ଭିକାରୀ କୋଟି କୋଟି ଲୋକଙ୍କ ପ୍ରଶଂସା ପାଇଥିବା ରାନୁ ଆଜି ସମ୍ପୂର୍ଣ୍ଣ ଏକା ଏମିତିକି ବଲିଉଡ଼ରେ ବି ଗୀତ ଗାଉଥିବା ରାନୁ ମଣ୍ଡଳକୁ ଏବେ କେହି ପଚାରୁନାହାନ୍ତି ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଯାହାକୁ ଖୋଜୁଥିଲେ ତାକୁ ଏବେ କେହି ବି ଚାହୁଁନାହାନ୍ତି କୋଟି କୋଟି ଟଙ୍କା ରୋଜଗାର କରି ଜୀବନକୁ ରଙ୍ଗୀନ କରିବାର ସୁଯୋଗ ଥିଲା କିନ୍ତୁ ନିଜେ ସେ ସୁଯୋଗକୁ ହାତଛଡ଼ା କରିଦେଲେ କେବଳ ନିଜର ଗର୍ବ ପାଇଁ ନିଜ ସୁନାର ଭବିଷ୍ୟତକୁ ନଷ୍ଟ ମଧ୍ୟ କରିଦେଲେ ଆଉ ନିଜର ଅହଙ୍କାର ପାଇଁ ରାଣୀରୁ ହୋଇଗଲେ ଭିକାରୁଣୀ ଦିନେ ଭିକାରୁଣୀରୁ ରାଣୀ ହୋଇଥିଲେ ହେଲେ ନିଜର ଗର୍ବ ପାଇଁ ପୂର୍ଣ୍ଣ ମୂଷିକ ଭବ ପରି ପୁଣି ରାଣୀରୁ ହୋଇଗଲେ ଭିକାରୁଣୀ ରାସ୍ତା କଡ଼ରେ ବସି ଗୀତ ଗାଇ ସେ ଭିକ ମାଗୁଥିଲେ ତାଙ୍କର ମିଠା ସ୍ୱର ଶୁଣି ଜଣେ ବ୍ୟକ୍ତି ତାଙ୍କ ଗୀତ ଗାଉଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ ତାପରେ ରାତାରାତି ସେ ଭିଡ଼ିଓ ଭାଇରାଲ ହୋଇଗଲା ଆଉ ରାନୁ ମଣ୍ଡଳଙ୍କୁ ସମସ୍ତେ ପସନ୍ଦ କଲେ ତାଙ୍କ ପରି ମିଠା କଣ୍ଠ ଥିବା ଜଣେ ମହିଳା ଫିଲ୍ମରେ ଗୀତ ଗାଇବା ପାଇଁ ଯୋଗ୍ୟ ବୋଲି ଆଲୋଚନା ମଧ୍ୟ ଚାଲିଲା ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କୁ ଥରେ ସୁଯୋଗ ଦେବା ପାଇଁ ଲୋକେ ଦାବି ମଧ୍ୟ କଲେ ହିମେଶ ରଶ୍ମିୟା ତାଙ୍କୁ ନିଜର ଏକ ଗୀତରେ ସୁଯୋଗ ମଧ୍ୟ ଦେଇଥିଲେ ଆଉ ତାପରେ ରାନୁ ମଣ୍ଡଳ ପଲଟିଗଲେ ଦେଶର ଜଣେ ଷ୍ଟାର ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲା ପେପର୍ ଟିଭି ସବୁଆଡ଼େ ଛାଇଗଲେ ରାନୁ ମଣ୍ଡଳ ତାଙ୍କ ସହ କଥା ହୋଇ ସେଲ୍ଫି ଉଠାଇବା ପାଇଁ ଲୋକମାନେ ମଧ୍ୟ ପ୍ରତିଯୋଗିତା କଲେ ଦିନକୁ ଦିନ ମାର୍କେଟରେ ତାଙ୍କ ଭାଉ ମଧ୍ୟ ବଢ଼ି ଚାଲିଲା ଦିନ କେଇଟାରେ ମାର୍କେଟ ନେଇଗଲେ ରାନୁ ମଣ୍ଡଳ ପ୍ରସିଦ୍ଧି ପାଇଗଲା ପରେ ବଦଳିଗଲା ତାଙ୍କ ପ୍ରକୃତି ଯାହାଙ୍କ ପାଇଁ ସେ ଷ୍ଟାର ହୋଇଥିଲେ ତାଙ୍କୁ ଶେଷରେ ବଦନାମ କଲେ ଯେଉଁ ଲୋକମାନେ ତାଙ୍କୁ ଭଲ ପାଉଥିଲେ ସେଇ ଲୋକଙ୍କୁ ସେ ଛିଛାକର କଲେ କଥାରେ ଅଛି ଆଜ୍ଞା ନିଜ ଲୋକମାନେ ନିଜ ଯୋଗ୍ୟତା ଠାରୁ କିଛି ଅଧିକ ପାଇଗଲେ ଧରାକୁ ସରା ମନେ କରନ୍ତି ପୁଣି କଥାରେ ଅଛି ଛୋଟ ଲୋକଙ୍କୁ ବଡ଼ପଣ କିମ୍ପାଇ ଦେଲ ଭଗବାନ ଯାହାର ମନ ଛୋଟ ଯାହାର ହୃଦୟ ଛୋଟ ତାକୁ କିଛି ଅଧିକା ମିଳିଗଲେ ସେ ନିଜକୁ ଭଗବାନ ମନେ କରେ ବିନା ପରିଶ୍ରମରେ କିଛି ମିଳିଗଲେ ମଣିଷ ତାର ମୂଲ୍ୟ ମଧ୍ୟ ବୁଝିପାରେନି ଆଉ ଠିକ୍ ସେହି ଅବସ୍ଥା ହେଲା ରାନୁ ମଣ୍ଡଳର ନିଜକୁ ନିଜ ଜଣେ ସୁପରଷ୍ଟାର ବୋଲି ମନେ କଲା ନିଜକୁ ଜଣେ ବଡ଼ ଷ୍ଟାର ବୋଲି ଭାବିଲା ଲୋକଙ୍କୁ ଛି ଛି କହି ଖରାପ ବ୍ୟବହାର କଲା ସିଧା ସିଧା କହିଲେ ଯେଉଁ ପତ୍ରରେ ଖାଇଲା ସେଇ ପତ୍ରରେ ଛେପ ପକାଇଲା ରାନୁ ମଣ୍ଡଳ ବୁଡ଼ିଗଲା ଡଙ୍ଗା ତଳକୁ ତଳକୁ ପରି ରାନୁ ମଣ୍ଡଳ ବି ତଳକୁ ଖସିବା ପାଇଁ ଲାଗିଲା ଧୀରେ ଧୀରେ ଲୋକେ ତାକୁ ଭୁଲିଗଲେ ତା ପାଖକୁ କେହି ଗଲେ ନାହିଁ କି କେହି ଆଉ ପଚାରିଲେ ନାହିଁ ଆଉ ଏବେ ଏକା ଏକା ବେସାରା ହୋଇପଡ଼ିଛି ରାନୁ ମଣ୍ଡଳ ଆଉ ଲୋକଙ୍କ ଭିଡ଼ ଲାଗୁନି କି ପାଟିରୁ ଆଉ ଗୀତ ମଧ୍ୟ ବାହାରୁନି ଗର୍ବ କେମିତି ଜଣକୁ ବର୍ବାଦ କରିପାରେ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏଇ ରାନୁ ମଣ୍ଡଳ ତେଣୁ ଦର୍ଶକ ବନ୍ଧୁ ଜୀବନରେ କେବେ ଗର୍ବ କରନ୍ତୁନି କି କେବେ କାହାକୁ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ ସବୁବେଳେ ନିଜକୁ ନର୍ମ ରଖନ୍ତୁ ଆଉ ଗୁରୁଜନମାନଙ୍କୁ ଭଲ ବ୍ୟବହାର କରନ୍ତୁ ଦେଖିବେ ଅନ୍ୟମାନଙ୍କୁ ଭଲ ପାଇବା ମିଳିବ ଆଉ ଜୀବନ ଖୁସିରେ କଟିବ ବ୍ୟୁରୋ ରିପୋର୍ଟ ଦୂରବାର୍ତ୍ତା ଡିଜିଟାଲ ଲାଇଭ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର